କୋରାପୁଟ ଜିଲ୍ଲା ସୁକୁ ପଞ୍ଚାୟତରେ ଥିବା ହଳଦୀପୁଟ ଗ୍ରାମରେ 1974 ମସିହାରେ ନିର୍ମାଣ ହୋଇଥିବା ଆଜବେଷ୍ଟେସ୍ ଗୃହର ବିଦ୍ୟାଳୟ ଏବେ ବିପଦସଂକୁଳ ଅବସ୍ଥାରେ। ସରକାର 5T ବିଦ୍ୟାଳୟ କରି ବାହାବା ନେଉଥିବା ବେଳେ ଅନେକ ବିଦ୍ୟାଳୟରେ ଆଜି ବି ଛାତ୍ରଛାତ୍ରୀଙ୍କ ପାଇଁ ଗୃହ ଖଣ୍ଡେ ନାହିଁ। ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଗଛ ମୂଳରେ କିମ୍ବା କାହା ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଘର କେମିତି ଅଛି? କ'ଣ କ'ଣ କରୁଛ ବାରଣ୍ଡାରେ ବସିକି? ଭଲ ଘର ଦେବେ ନା କ'ଣ କହୁଛ? ସ୍କୁଲଟା ପଚ କାତ ଯାଉ ସବୁ ଭାଙ୍ଗି ଯାଇଛି। ପିଲାମାନଙ୍କୁ ସେ ସ୍କୁଲ ଭିତରକୁ ବସାଇବାକୁ ବହୁତ ବଡ଼ ରିସ୍କ ଅଛି। ଶିକ୍ଷକ ମାନେ ଆସୁଛନ୍ତି ସବୁଦିନ, କୋଉଠି ପଢ଼ାଇବେ ଆଜ୍ଞା? ଘର ନଥିଲେ, ଘର ଥିଲେ ତ ଶିକ୍ଷା ହବ। ଶିକ୍ଷା ଗୋଟେ ତଦନ୍ତ ଆଜ୍ଞା, ଆମକୁ ସ୍କୁଲ ଏବେ ନିହାତି ଦରକାର। କୋରାପୁଟ ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂର ହଳଦୀପୁଟ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀ ରହିଛି। ସର୍ବମୋଟ 16 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେବେ 16 ଛାତ୍ରଛାତ୍ରୀଙ୍କ ପାଇଁ 2 ଜଣ ଶିକ୍ଷକ ଅଛନ୍ତି। ଶିକ୍ଷକ ଆସୁଛନ୍ତି, ପିଲା ବି ଆସୁଛନ୍ତି, ବିଦ୍ୟାଳୟରେ ପାଠ ବି ପଢ଼ାଯାଉଛି। ତେବେ ଏହି ମଧ୍ୟରେ ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଭିତ୍ତିଭୂମି ଠିକ୍ ନଥିବା ଯୋଗୁଁ ପିଲାମାନେ ବିପଦସଂକୁଳ ଅବସ୍ଥାରେ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ବହୁ ପୁରୁଣା ଗୃହ ହୋଇଥିବାରୁ କାନ୍ଥ କେଉଁ ମୁହୂର୍ତ୍ତରେ ଭାଙ୍ଗି ପଡ଼ିବ କହିହେବ ନାହିଁ। ଶ୍ରେଣୀଗୃହରେ ବିପଦ ରହୁଥିବାରୁ ପିଲାମାନଙ୍କୁ ବାରଣ୍ଡାରେ ବସାଇ ପାଠ ପଢ଼ାଉଛନ୍ତି ଶିକ୍ଷକ। ଜଣେ ପିଲା ପାଠ ପଢ଼ିବା ପାଇଁ ହେଲେ ସୁସ୍ଥ ପରିବେଶଟା ଦରକାର ହେବ, ଆଉ ମାନେ ପୁରୁଣା କାଳିଆ ତ ଘର ହେଲାଣି, ସେକୁ ତ ଗଲାଣି, ଆଉ ତା ଭିତରେ ଆମେ ବସିପାରୁନୁ ପିଲାମାନଙ୍କୁ, ଆମକୁ ବି ଭୟ ଲାଗୁଛି। ଗୋଟେ ପକ୍କା ଘର ଖଣ୍ଡେ ହେଲେ ପିଲାମାନେ ବସି ଆରାମସେ ଟିକେ ପାଠ ପଢ଼ିପାରନ୍ତୁ। ଏଠିକାର ପିଲାମାନେ ବହୁତ ପାଠ ପଢ଼ିବା ପାଇଁ ଆଗ୍ରହ, ଗାଁ ଲୋକ ବି ଆମକୁ ବହୁତ ହେଲ୍ପ କରୁଛନ୍ତି, ଆଉ ପାନୀୟ ଜଳ ବି ଦରକାର। ଏବେ ରିସେଣ୍ଟଲି ଖବର ନେଲି ଯେଉଁ ଆମର ରେଲିକୁମାର ଗୁଣ୍ଟାଗୁଡ଼ା ପ୍ରାଇମେରୀ ସ୍କୁଲ ରେଲିକୁମାର କ୍ଲଷ୍ଟର୍ର ଗୋଟେ ରହିଛି, ଏବଂ ଆମର ହଳଦୀପୁଟ ପ୍ରାଇମେରୀ ସ୍କୁଲ ରହିଛି। ଆଉ ରେଲିକୁମ୍ବାଟା ଯେହେତୁ ମ୍ୟୁନିସିପାଲିଟି ଏରିଆ ଭିତରକୁ ଯାଉଛି, ଆଉ ମ୍ୟୁନିସିପାଲିଟି ଏରିଆର ସବୁ ଯେତିକି ସ୍କୁଲ ଏବେ ପର୍ଯ୍ୟନ୍ତ ଆମର ଅର୍ବାନ୍ ଡିପାର୍ଟମେଣ୍ଟ ବା ମ୍ୟୁନିସିପାଲିଟିକୁ ଟ୍ରାନ୍ସଫର୍ ହୋଇନାହିଁ, କିନ୍ତୁ ବ୍ଲକ୍ର ଯେତିକି ବିଦ୍ୟାଳୟର ଯେଉଁ ଭିତ୍ତିଭୂମି ରହିଛି ତାର ବିକାଶ ପାଇଁ ଆମର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ବା ବିଡିଓମାନଙ୍କୁ ଏବଂ ପଞ୍ଚାୟତ ସ୍ତରରେ ଆମର ସରପଞ୍ଚମାନଙ୍କୁ ଗ୍ରାମ ପଞ୍ଚାୟତକୁ ଟ୍ରାନ୍ସଫର୍ ହୋଇଛି। ଉପାନ୍ତ ଅଞ୍ଚଳରେ ଥିବା ପୁରୁଣା ଭଙ୍ଗାରୁଜା ବିଦ୍ୟାଳୟଗୁଡ଼ିକରେ ନୂତନ ଗୃହ ତାଲିକାରେ ସାମିଲ କରିବା ପାଇଁ କୋରାପୁଟ ଜିଲ୍ଲାର ଶିକ୍ଷା ବିଭାଗର ଦାୟିତ୍ୱ ନିର୍ବାହ କରିବାରେ ଅବହେଳା ଯୋଗୁଁ ଜିଲ୍ଲାର ଏମିତି ଚିତ୍ର ସାମ୍ନାକୁ ଆସୁଛି। କୋରାପୁଟ ଜିଲ୍ଲାରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।